ଦଶହରାରେ ପିଲାମାନଙ୍କର ଲୁଗାପଟା ନବାରି ଯେତିକି ପଇସା ରଖିଲା ସବୁ ଖୁଲାରେ ହାରି ଅଛି ତା ମାଇକିନା ମାତ୍ର କାଠ ପାଇବାଟା ଆଉ ଦି ଚଉତୁରୀ ଭାଇମାନେ ଜମା ଦିଟା ବେଳେ ବେଳେ ତମେ ଦି ଚଉତୁରୀ ଲାଗିଛି ଘଣ୍ଟା ପିଠା ଖରିଦରେ ପାଆନ୍ତା ମାରି ମାରି ତୁମ ମୁଣ୍ଡ ଗାଣ୍ଡ ଫଟେଇ ଦେଲାଣି ତଥାପି ଛାଡୁନି ରକ୍ତ ବୋହି ଯାଉଛି ଆଉ ଦିଅର ଭାଉଜ ଦଶହରାରେ ଦିଅର ଭାଉଜକୁ ଲାଗିଛି ଛଟା ହାଉଲେ କାଲି କିଣିଯିବ କାଲି ଗଲେ ଭାଇକୁ ରଖିବେନି କି ସୁନ୍ଦରିଆ ଦିଅର କି ଭାଇକୁ ଗୋଲାପ ଫୁଲରେ ଆସୁଛି ଭାଇ ଯାଦ ଭାଇ ରସୁଣ ଖାଇବାରେ ତା ମାର୍କିନା ମାତ୍ର ଝାଡୁ ବାହାରଟା ପକେଟ ମାର କରୁଥିଲା ଭାଇ ମାନେ ଉଚ୍ଚ ଆଉଥିବେ ଚୋର ଚୋରି କରିବାର ପୋଲିସରା ମାର୍କିଲ ଆସିବା ଆଶା ପକେଟ ମାର୍କୁ ସାବଧାନ ଭାଇ ଆଉ ପିଲାମାନେ ଉପରକୁ ଦେଖ କାହାଣୀ ଚିରିମୁଣି ଛୁଆ ଖାଉଛି ଗୋଟାକୁ ଗୋଟା ଦେଖୁଛ ପିଲାମାନେ ମସନିଆରେ ଯିବନି କେଡ଼େ କେଡ଼େ ରାସ୍ତ କାଢି ଛୁଆ ଖାଉଛି ଗୋଟାକୁ ଗୋଟା ଖାଲି ଗୋଟିକିଆ ଛୁଆ ତଣ୍ଟି ବଢି ଖାଇଯାଉଛି ଆହୁରି ତଣ୍ଟିରେ ଲାଗିବ ଖାଇଗଲା ଗୋଟିକିଆ ଛୁଆ ଆଉ ଅଜାଇ ନାତି ନାତୁଣୀ କରୁଛି କଥା ଦେଇରେ ନାତି କହୁଛୁ ବେଲୁନ ଦେବି ନାତୁଣୀ କହୁଛି ମୁଁ କରିଦେବି ଦେବି ଆଉ କୁନ୍ଦୁରା ନା ମା ଦୁର୍ଗାଙ୍କ ପାଖେ ଘଣ୍ଟି ବସି ଆଳୁ ଚୁଟା ଚଳ ପୋତି ମୁଣ୍ଡ ଫୁଟା ଆଉ ଏପଟେ ଦେଖନ୍ତୁ ବଡ ସୁଖର ବିଷୟ 80 ବର୍ଷର ବୁଢା କଲିକତିଆ ବୁଢା 16 ବର୍ଷ କଟକ ଝିଅ ଗୋଟେ ବାଟରେ ବୁଢା କହୁଛି ମୁଁ ତ ବାହାବି କନ୍ୟାକୁ ଛାଡା କିଏ 80 ବର୍ଷ ବୁଢା ମୁଁ ବାହାବିନି ତା ଦୁଃଖ ବିଷୟ ମାମଲେ ଶୁଣୁଛି कांडली महाकानी तो लागे फैसला वाला वाली चूरी की गोटा जाओ भाई देखला वाता गोटा वाली की लोक जुटा दयाकोरी भाई मामले देखी सारे जानते पकेट मार होगा